ଶକ୍ତିପୀଠ ମା ବିରଜାଙ୍କର ଦର୍ଶନ ପାଇଥିବାରୁ ମାଙ୍କ ପାଖରେ ଗୁହାରି କରିକି ରହିଥିଲି। ସେଠୁ ମନ୍ଦିର ଫେରୁଛି ବର୍ତ୍ତମାନ। ସାରା ଓଡ଼ିଶାର ସବୁ ମୋ ଭାଇ ଭଉଣୀ ମାନଙ୍କୁ ଖୁସିରେ ରଖନ୍ତୁ। ଏ ଶକ୍ତିପୀଠରୁ ସେ ଶକ୍ତି ଦିଅନ୍ତୁ ଅନ୍ୟ ବିରୁଦ୍ଧରେ ଲଢ଼ିବା ପାଇଁ, ଏବଂ ରାଜ୍ୟରେ ନ୍ୟାୟ ପ୍ରତିଷ୍ଠା ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଏ ହେଉଛି ଆମର ମାଙ୍କ ପାଖରେ ମୋର ପ୍ରାର୍ଥନା। ଦଶହରା ଭେଟି ଯାଜପୁର କଂଗ୍ରେସକୁ କ'ଣ ପ୍ରଦାନ କରିବେ? ମାଆଙ୍କ ପାଖରେ ମୁଁ କିଏ ପ୍ରଦାନ କରିବା ପାଇଁ କିଛି, ମାଆ ଯାହା ଆଦେଶ ଦେବେ ସେଟା ହିଁ ହେବ, ଆଉ ସବୁ ଭଲ ହିଁ ହେବ। ଯେଉଁଟା ଆଗରୁ ମୁଁ କହିଛି ସେଇଟା ମାଆଙ୍କ ପାଖରେ ପ୍ରାର୍ଥନା କରିଯାଉଛି। ଆଗାମୀ 2024ରେ ଯେଉଁ ସୂର୍ଯ୍ୟ ଉଦୟ ହେବ ସେଇଟା କଂଗ୍ରେସର ସୂର୍ଯ୍ୟ ହେବ, ଏବଂ ଓଡ଼ିଶାରେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି କଂଗ୍ରେସ ଲୋକମାନେ ଯେଉଁ ପ୍ରକାର 22-24 ବର୍ଷ ହେଲାଣି କଷ୍ଟ କରିଛନ୍ତି, ସେ କଷ୍ଟ ଦୂର ହେବ, ଏବଂ ଏ ଯେଉଁ ଏକଛତ୍ରବାଦୀ ଶାସନ ପତନ ହେବ। ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ, ମା ବିରଜାଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଦେଖିବେ ଜିଲ୍ଲାରେ କେମିତି ଦେଖୁଛନ୍ତି ସାଂଗଠନିକ ସ୍ଥିତି? ଭଲ ଚାଲିଛି, ଆହୁରି ଜୋର ଦରକାର। ଦେଖିବେ ଦୁଇ ଦିନ ନିର୍ବାଚନ ଆମେ ଦେଖିବୁ କଂଗ୍ରେସ ଅନେକ ସମୟରେ ସାଂଗଠନିକ ଦୁର୍ବଳତା ଯୋଗୁଁ କୌଣସି ଆସନ ହାସଲ କରିଛନ୍ତି। ଏଥର ଥିଲା କଂଗ୍ରେସର ଗୋଳ ଯାଜପୁର, ଯେଉଁ ଜାଗାରେ ଆମେ ସୀତାକାନ୍ତ ବାବୁଠୁ ଜିତିକିରି ଆସୁଥିଲି, ଟାଙ୍ଗାଳି ବାବୁ ଜିତିକିରି ଆସୁଥିଲି, ରାମଚନ୍ଦ୍ର ବାବୁ ଜିତିକିରି ଆସୁଥିଲି, ଶରଦ ବାବୁ ଜିତିକିରି ଆସୁଥିଲି, ଏବେ ସବୁକି ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାୟ କଂଗ୍ରେସ ଜିତିକି ଆସୁଥିଲା। କିଛି ଖରାପ ହୋଇଯାଇଛି, କଂଗ୍ରେସକୁ ପୁଣି ଜିଲ୍ଲା କଂଗ୍ରେସ କମିଟି ମନୋଜ ବାବୁଙ୍କ ନେତୃତ୍ୱରେ ପୁଣି ଥରେ ଜୋରସୋର ଚାଲିଛି। ସବୁ ନେତା ଏକାଠି ହୋଇକରି ପୁଣି ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାଜପୁରରେ ସଂଗଠନ ଷ୍ଟ୍ରଙ୍ଗ୍ ହେବ, ଏବଂ କଂଗ୍ରେସର ସ୍ଥିତି ଯେଉଁଟା ଥିଲା ପୁଣି ଫେରି ଆସିବ। ଯେ ଜାଣିଜାଣି ଶୋଇଥିବା ଲୋକ କିଏ ଉଠେଇପାରେ କେବେ? ଏ ସରକାର ଯେଉଁ ଅଛନ୍ତି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର, ଇଏ ନିଜେ ଜାଣିଜାଣିକି ଶୋଇପଡ଼ୁଛନ୍ତି, ଆପଣ କେତେ ଉଠେଇବେ? ସେଇ ଥିଲା ପୁଅ, କାରଣ ସେ ଜାଣୁଛନ୍ତି ଏଠି ଓଡ଼ିଶାରେ ଗୋଟେ ଶିଳ୍ପ କାରଖାନା ଯାଜପୁର ଏରିଆରେ ସବୁ ଜାଗାରେ ଅଛି। ଏ ସ୍ଥାନୀୟ ଯୁବକମାନେ ଚାକିରି ପାଇବା କଥା, ବାହାରୁ ଲୋକ ଆସିକରି ଏଠି ପାଇବେ, ଆର ଓଡ଼ିଶାର ଲୋକ ଯାଇକରି ବାହାରେ ଦଦାନ ଖଟିବାକୁ ଯିବେ, ଏଇଟା କେଉଁଠିକି ନ୍ୟାୟ? ଯଦି ଓଡ଼ିଶାରେ ସୁଶାସନ ଚାଲିଥାନ୍ତା, ଓଡ଼ିଶାର ଜନସାଧାରଣ କ'ଣ ବାହାରେ ଯାଇକରି ବାହାରକୁ ଯାଇଥାନ୍ତେ, ଆର ବାହାର ଲୋକ ଆସିକରି ଓଡ଼ିଶାରେ ଏଠି କାମ କରୁଥାନ୍ତେ? ଏହି ପ୍ରକାର ଯେଉଁ ଅନ୍ୟାୟ ହେଉଛି, ସେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇବା ପାଇଁ ଆମେ ଆସିଛୁ ମାଆଙ୍କ ଗୁହାରି କରି। ମୁଁ କାଲିଠୁ ଷ୍ଟେଟମେଣ୍ଟ ଦେଇସାରିଲି, ସବୁ ଜିଲ୍ଲା ସଭାପତିମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଗୋପନୀୟ ରଖିବା ପାଇଁ କହିଥିଲି, ପତ୍ରପତ୍ରରେ ବାହାରି ଯାଇଛି। ଯେଉଁମାନେ ଜନସାଧାରଣଙ୍କ ସହିତ ରହିବେ, ଯେଉଁମାନେ ସଂଗଠନକୁ ମଜବୁତ କରୁଛନ୍ତି, ଯେଉଁମାନେ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛନ୍ତି, ମହିଳା କ୍ୟାଣ୍ଡିଡେଟ୍ ହେଉ କି ଯୁବକ କ୍ୟାଣ୍ଡିଡେଟ୍ ହେଉ, ଆମେ ଯେଉଁମାନେ ଜିତିବାର ପସିବିଲିଟି ଅଛି ୱିନେବୁଲ୍ କ୍ୟାଣ୍ଡିଡେଟ୍କୁ ଆମେ ପ୍ରଥମ ପ୍ରଶ୍ନ ଦେବୁ। ଯୁବକମାନଙ୍କୁ, ମହିଳାମାନଙ୍କୁ ସ୍ଥାନୀୟ ଯେଉଁ ଯେଉଁଟା ଅଛି ତାଙ୍କୁ ପ୍ରଧାନ ଭାବରେ ସେମାନଙ୍କୁ ନିଆଯିବା ପାଇଁ ନିଷ୍ପତ୍ତି ଦିଆହେଇଛି। ଦେଖିବେ ନିଶ୍ଚିତ ଭାବରେ ଆମ ଡିକ୍ସନାରୀ ଇମ୍ପସିବୁଲ୍ କଥା ନାହିଁ କିଛି। ବିଜୁ ବାବୁ ପରି ଲୋକ ତ 10ଟା ବିଧାୟକ ଥିଲେ, ଜାନକୀ ବାବୁ ଯେତେବେଳେ ପିସି ପ୍ରେସିଡେଣ୍ଟ ଥିଲେ, ମୁଁ ଯୁବକରେ ସଭାପତି ହେଇକରି ଆସିଥିଲି, ସେତେବେଳେ ଆମେ ସାରା ଓଡ଼ିଶା ବୁଲିଥିଲୁ, ଏବଂ 10 ବିଧାୟକରୁ ଆସିକରି ପୁଣି 1995ରେ ଆମେ ଏଠି ଜାନକୀ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ କରିଥିଲୁ। ସେ ଠାକୁରଙ୍କ ପରା ଜନସାଧାରଣଙ୍କର ଆଶୀର୍ବାଦ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ରହିଛି କଂଗ୍ରେସ ଉପରେ ଜାଣିସାରିଲେଣି। ମାନେ 24 ବର୍ଷ 2-2ଟା ଯୁଗ ହୋଇଗଲା ପରା, ଯଦି ଚାହିଁଥାନ୍ତି ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପରିଣତ ହୋଇପାରିଥାନ୍ତା। କୁଆଡ଼େ ଗଲା ସେ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ସେ ସବୁକୁ ଓଡ଼ିଶାର ଟେକ, ଓଡ଼ିଆ ଜାତି ଟେକ ବି ମାନେ ଦେଖିଲେ ନାହିଁ। ବାହାରୁ ଆସିକି ସବୁ ରାଜତ୍ୱ କରିବେ, ଏଠି ଓଡ଼ିଶା ଲୋକ କ'ଣ ଚୁପ୍ ହେଇ ବସିଥିବେ? ଓଡ଼ିଶା ଲୋକେ ବହୁତ ଚାଲାକ, ବହୁତ ଚତୁର, ବହୁତ ବୁଦ୍ଧିଜୀବୀ। ଆଗାମୀ ଦିନରେ ଟିକେ କର ଲୌଟେଇ ଦେଲେ କୁଆଡ଼େ ଏଇ ସରକାର ବିଜେଡ଼ି ସରକାର ଯିବ ତାର ପତା ପାଇବେନି। ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ବିଜେଡ଼ି ବିଜେପି ସରକାର ପତନ ସୁନିଶ୍ଚିତ, ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ରାଜ୍ୟରେ ସଂଖ୍ୟା ନ ରହିବ, ଶରଦ ପଟ୍ଟନାୟକ ଜିନ୍ଦାବାଦ।